ଆଜି ବନେଇଛି ସାଧା ତରକାରୀ। ଆଜି ଶୁକ୍ରବାର ବୋଲିକି ଆଇଁଷ ମାଛ ଖାଇବାକୁ ଇଚ୍ଛା ହେଲାନି। ଏଇଟାକୁ ଛୁଇଁ ଆଳୁ ଫୁଟେଇ ଦେଇକି ତାକୁ ଅଦା ରସୁଣ ପିଆଜ ଫୁଟଣ ଦେଇକି ତାକୁ ଫୁଟେଇ ଦେବି। ପୁରା ସାଧା, ତେଲ ବି କମ୍ ଦେଇକି ବନେଇବି, କାହିଁକିନା ତେଲ ମସଲା ଟିକେ କମ୍ ଖାଇବା ଦରକାର ଏଇ ବେଳେ। ଫୁଟେଇ ସାରି ତାପରେ ଟିକେ ବଢ଼ି ଟିକେ ଭାଜି ଦେଇକି ତା ଦେହରେ ପକେଇଦେଲି। ବହୁତ ଟେଷ୍ଟ ଲାଗିବ, ଭଲ ଟେଷ୍ଟ ଲାଗେ ଆଉ ହେଲ୍ଦି ବି ହେଇଥାଏ। ଆପଣ ନିଶ୍ଚୟ ବନେଇକି ଦେଖିବେ। ଆଉ ଟିକେ ଲଙ୍କାଗୁଣ୍ଡ ଆଉ ଜିରା ଗୁଣ୍ଡ ଟିକେ ଦେଇକି ତାକୁ ଚଲେଇକି ସିଝେଇକି ରଖିଥିବାକୁ ଢାଳି ଦେବେ। କିଛି ମିନିଟ୍ ତାକୁ ଫୁଟେଇ ସାରିଲା ପରେ ବଢ଼ିକି ପକେଇ ଦେଇକି ତାକୁ ଓହ୍ଲେଇ ଦେବେ। ତରକାରୀଟା ବହୁତ ସୁନ୍ଦର ଦେଖାହେଉଛି ଆଉ ହେଲ୍ଦି ବି ହେଇଥାଏ, ଭଲ ଲାଗେ, ଟେଷ୍ଟ ବି ଲାଗିଥାଏ। ଏବେ ସରିଗଲା ରୋଷେଇବାସ, ତାକୁ ରଖି ଦେଇକି ଦେବି। ଯାଇକି ଟିକେ ବସେ। ସରିଗଲା। ମୋ ପୁଅ ଆସିବ ଆଉ ଟିକେ ପରେ ସ୍କୁଲରୁ। ଆସିଲା ପରେ ତାପରେ ଯାଇକି ଆମେ ଖାଇବା ପିଇବା କରିବୁ। କାମ ସାରିବୁ, ତାପରେ ବାପା ଆସିବେ ଖାଇବାକୁ ଦେବୁ।